ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ପ୍ରଥମ ଭିଡ଼ିଓରେ ଆମେ ଜାଣିଲେ ଟେଲରିଂ ଆରମ୍ଭ କରିବାକୁ ହେଲେ କେଉଁ ସବୁ ଜିନିଷ ଆବଶ୍ୟକ ହୋଇଥାଏ, ସେ ବିଷୟରେ। ଆଜି ଜାଣିବା ବ୍ଲାଉଜରୁ କିପରି ମେଜରମେଣ୍ଟ ନେବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଭିଡ଼ିଓରେ ଯାହା ବି ମୁଁ ଆପଣମାନଙ୍କୁ ବତାଉଛି, ସେଇଟା ଆପଣ ଭଲ ଭାବରେ ଜାଣିପାରିବେ ଆଉ ବୁଝିପାରିବେ। ଯଦି ଆପଣ ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ଦ୍ୱାରା ମୋତେ ପଚାରି ପାରିବେ ଆଉ ମୁଁ ଆପଣଙ୍କୁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରେ ମୁଁ ଆପଣମାନଙ୍କୁ କିଛି କଥା କହି ରଖୁଛି। ଯେତେବେଳେ ଆମେ ବ୍ଲାଉଜରୁ ମାପ ନେଉ, ବ୍ଲାଉଜ ଯେଉଁ ବ୍ଲାଉଜରୁ ଆମେ ମାପ ନେଉ, ସେ ବ୍ଲାଉଜଟିକୁ ଭଲ ଭାବରେ ଆଇରନ୍ କରିକି ନେବା କଥା। ଆଇରନ୍ କରିକି ନେଲେ କ'ଣ ହେବ ନା, ଆମେ ଯାହା ଆମର ପରଫେକ୍ଟ ମେଜରମେଣ୍ଟ, ବ୍ଲାଉଜର ମାପ ଯାହା, ସେଇଟା ଆମେ ପାଇପାରିବା। ତ ମୁଁ ସଜେଷ୍ଟ କରିବି, ଆପଣଙ୍କ ପାଖରେ ଯଦି ଆଇରନ୍ ଅଛି, ଆପଣ ବ୍ଲାଉଜଟିକୁ ଆଇରନ୍ କରିକି ନିଅନ୍ତୁ। ଆଉ ଯଦି ନାହିଁ ତ ବି ଚଳିବ, କିଛି ପ୍ରୋବ୍ଲେମ୍ ହେବନି। ତ ଆପଣ ଟିକେ ଭଲ ଭାବରେ ବ୍ଲାଉଜକୁ ରଖିବେ, ଯେମିତି କେଉଁଠି ବି କୌଣସି କୁଞ୍ଚ ନ ରହିଯାଏ। ତ ସାଙ୍ଗମାନେ, ମାପ ନେବା ପୂର୍ବରେ ଆମେ ଆଉ ଗୋଟେ କଥା ଜାଣି ରଖିବା। ଯେଉଁ ବ୍ଲାଉଜରେ ବଟନ୍ ଅଛି, ସେଗୁଡ଼ାକ ଲଗା ହେଇଥିବା ଦରକାର। ଯଦି ବ୍ଲାଉଜରେ ବଟନ୍ ଲଗା ହେବନି, ଆମେ ତା ମଧ୍ୟରେ ବି ଠିକ୍ସେ ମାପ ନେଇପାରିବାନି। ଆଉ ଯଦି ବ୍ଲାଉଜରେ ସବୁ ବଟନ୍ ଲଗା ହେବ, ଆମକୁ ଠିକ୍ସେ ମାପ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆମେ ଯେତେବେଳେ ମାପ ନେବା, ବ୍ଲାଉଜର ଲମ୍ବ ପ୍ରଥମେ ନେବା, ସେଇଟା ଆମେ ବ୍ୟାକ୍ ସାଇଡ଼୍ରୁ ହିଁ ନେବା। ବ୍ୟାକ୍ ସାଇଡ଼୍ରୁ ଆମକୁ ଠିକ୍ ଲମ୍ବଟା ମିଳିଯିବ। ତ ଲମ୍ବ ମାପ ନେଲା ବେଳେ ଆପଣ ସଦାବେଳେ ପଛପଟୁ ହିଁ ନେବେ। ଆମର ଲମ୍ବ ହେଉଛି, ଦେଖନ୍ତୁ ଏଇଠି, 12.5 ଇଞ୍ଚ, 12.5। ଆପଣ ପାଖରେ ଖାତା ପେନ୍ ରଖିଥିବେ, ସେଇଟା ଲେଖି ରଖିବେ। ତାପରେ ଆମେ ମାପ ନେବା ସୋଲ୍ଡରର। ସୋଲ୍ଡର ହେଉଛି ଆମର କାନ୍ଧ। କାନ୍ଧର ମାପ ନେବା କେଉଁଠୁ ନା, ଆମର ହାତ ଯେଉଁଠି ଆରମ୍ଭ, ଆମେ ହାତର ଜଏଣ୍ଟ ଯେଉଁଠି ଲଗେଇଥାଉ, ଏ ଜଏଣ୍ଟରୁ ସେହି ଜଏଣ୍ଟକୁ। ଏଠି ଆମର କାନ୍ଧର ମାପ ହେଉଛି 10 ଇଞ୍ଚ। ତାପରେ ଆମେ ଜାଣିବା ପଛ ବେକର ଲମ୍ବ ଆମର କେତେ ରଖିବା, ମାନେ ପଛ ବେକ ରାଉଣ୍ଡ କେତେ ରହିବ। ଏଠି ଅଛି 9 ଇଞ୍ଚ, ତ ଆମେ 9 ଇଞ୍ଚ ଲେଖିଦେବା। ଆମର ପଛ ସାଇଡ଼ର ମାପଟା ସମାପ୍ତ ହେଇଯାଇଛି। ଏବେ ଆମେ ସାମ୍ନା ପଟକୁ ବ୍ଲାଉଜଟାକୁ ଓଲଟେଇବା। ଦେଖନ୍ତୁ, ଓଲଟେଇକି ଭଲ ଭାବରେ ଆପଣ ରଖିନେବେ। ତାପରେ ଆମେ ନେବା ଚେଷ୍ଟ। ଚେଷ୍ଟ ବା ଆମର ଛାତି। ଛାତିର ମାପ ଦେଖିବେ, ଏମିତି ଟିକେ ଜଷ୍ଟ ଟାଣିକି ନେବେ। ଆମର ଏଇଠି ଛାତିର ମାପ ହେଉଛି ମିଳିଲା 16 ଇଞ୍ଚ। 16 ଇଞ୍ଚକୁ 16 ଇଞ୍ଚରେ ପ୍ଲସ୍ କରିବେ। ତ ଏମିତି ମାପ ଫିତାଟାକୁ ଡବଲ୍ କରିନେବେ, ତ ଆପଣଙ୍କୁ ପରଫେକ୍ଟ ମାପ ମିଳିଯିବ। ସେଟା ହେଉଛି 32 ଇଞ୍ଚ। ତ ଏଇଠି ଆମର ବ୍ଲାଉଜଟା 32 ଇଞ୍ଚର ତିଆରି ହେବ। ତାପରେ ଅଣ୍ଟାର ମାପ ସେମିତି ନେବା, 13 ଇଞ୍ଚ। 13କୁ 13ରେ ଯୁକ୍ତ କଲେ ହେବ 26 ଇଞ୍ଚ। କାହିଁକି ନା ଆମର ପଛପଟେ ହେଉଛି 13 ଇଞ୍ଚ ଆଉ ସାମ୍ନା ପଟ ହେଉଛି 13 ଇଞ୍ଚ। 13 13 26 ଇଞ୍ଚ। ତ ଅଣ୍ଟା ଆମର 26 ଇଞ୍ଚ ରହିବ। ତାପରେ ଏବେ ନେବା ଫ୍ରଣ୍ଟ ନେକ୍ର ରାଉଣ୍ଡ। ଫ୍ରଣ୍ଟ ନେକ୍ ରାଉଣ୍ଡ ହେଉଛି 6 ଇଞ୍ଚ ବା 6.5 ଇଞ୍ଚ ନେଲେ ଆପଣଙ୍କ ପରଫେକ୍ଟ ବେକର ରାଉଣ୍ଡଟା ବାହାରିଯିବ। ତାପରେ ନେବା ଟକ୍ସ ପଏଣ୍ଟ। ଟକ୍ସ ପଏଣ୍ଟ ହେଉଛି, ଏଠି ଦେଖନ୍ତୁ, ଯେଉଁଠି ଆମର ଟକ୍ସଟା ରହିବ, ମାନେ କପ୍ର। ଏଇଟା ଡବଲ୍ କଟରି ବ୍ଲାଉଜଟା, ସିଙ୍ଗଲ କଟରି ବି ସେମ୍ ସେମିତି ହିଁ ହେବ। ତ ଦେଖନ୍ତୁ, ସେଟା ହେଉଛି 8 ଇଞ୍ଚ। ଆପଣ ଯେତେବେଳେ କଟିଂ କରିବେ, ସେତେବେଳେ 2 ଇଞ୍ଚ ବଢ଼େଇକି ମାପ ନେବେ। ତାପରେ ଆମେ ହାତର କାଖର ମାପ ନେବା। ମାନେ କାଖର ଆପଣ ଚାହିଁଲେ ନେଇପାରିବେ। ଆଉ ଯଦି ଆପଣ ନ ଚାହିଁଲେ ବି, ନ ନେଲେ ବି ଚଳିବ, କାହିଁକିନା ଆପଣ ଯେତେବେଳେ କଟିଂ କରିବ ତା'ର ପରଫେକ୍ଟ ମେଜରମେଣ୍ଟଟା ବାହାରିଯିବ। ଏଠି ମୋର କାଖର ରାଉଣ୍ଡ ହେଉଛି 7, 7କୁ ଡବଲ୍ କଲେ 14 ଇଞ୍ଚ। ତ ସେମିତି ଏବେ ସ୍ଲିଭ୍ର ନେବା। ସ୍ଲିଭ୍ ହେଉଛି ଆମର ମହୁରୀ। ମହୁରୀ ହେଉଛି ଲମ୍ବା ଆମର ଏଠି 3.75 ଇଞ୍ଚ। ଆପଣଙ୍କର ଯେତିକି ହେବ ସେତିକି ଲେଖି ରଖିବେ। ତାପରେ ଆମେ ଏବେ ନେବା ହାତର, ସରି, ଆମର ମହୁରୀର ଗଲେଇ, ସ୍ଲିଭ୍ର ଗଲେଇ କେତେ। ଗଲେଇ ଏଇଠି ଆମର ଅଛି 10 ଇଞ୍ଚ। ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ଟିଏ ପହଞ୍ଚିଯିବ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା। ଆପଣ ଯଦି ଚାହିଁବେ ବ୍ଲାଉଜ୍ର କପ୍ର ମାପ ବି ନେଇପାରିବେ। ଏଇଠି ବ୍ଲାଉଜ୍ର କପ୍ ମାପ ନେଲେ ବି ହେବ ଆଉ ଯଦି ଆପଣ ନ ନେଲେ ବି ଚଳିବ। ଯେତେବେଳେ ଆପଣ ଜାଣୁଛନ୍ତି ବ୍ଲାଉଜ୍ଟା 32 ସାଇଜ୍, ସେଇ ଅନୁସାରେ ଫର୍ମୁଲା ଅଛି, ଆପଣ କଟିଂ କରିପାରିବେ। ଏଠି ଦେଖନ୍ତୁ, କପ୍ର ରାଉଣ୍ଡ ହେଉଛି 6.5 ଇଞ୍ଚ। ଆପଣ ଏମିତି ନେଇପାରିବେ। ତାପରେ ଭି ପଟିର ମାପ ବି ଚାହିଁଲେ ନେଇପାରିବେ, କାହାର ବ୍ଲାଉଜ୍ରେ କେତେ ଦରକାର ହେଉଛି। ନହେଲେ ତ ନର୍ମାଲି ଆମେ 4 କି 4.5 ଇଞ୍ଚ କଟିଂ କଲାବେଳେ ନେଇଥାଉ। ଆପଣ ଚାହିଁଲେ ନେଇପାରିବେ, ନ ନେଲେ ବି ଆପଣ ଯେତେବେଳେ କଟିଂ ଶିଖିଯିବେ, ଆପଣ କଟିଂ କଲାବେଳେ ହିଁ ଜାଣିପାରିବେ। ତ ସାଙ୍ଗମାନେ, ଏଇଠି ଆମର ବ୍ଲାଉଜ୍ରୁ ମେଜରମେଣ୍ଟ ନେବା କାମଟା ସମାପ୍ତ ହୋଇସାରିଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିକି ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଯେମିତି ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଠାରେ ସମାପ୍ତ କରୁଛି। ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ।